ଦେଖିବା ଚିନି ଆମକୁ କେମିତି ଦୁର୍ବଳ କରୁଛି। ସେ ଭାଇ ହାତରେ ଚିନି ଧରିଛନ୍ତି, ଦେଖିବା ତ ହାତକୁ ବି ଦେଖା ଚିନି ଧରିଛନ୍ତି ଏଠି। ବର୍ତ୍ତମାନ ଆମେ ଦେଖିବା ମୁଁ ହାତ ମରୁଛି ଉଠା ଦେଖୁଛେ କେତେ ଶୀଘ୍ର ଆମେ ହାତ ତଳୁ କରିଦେଉଛି, ମୋତେ ବଳ ପ୍ରୟୋଗ କରୁନି ଭାଇ। ଦେଖି ପୁରା ମୁଁ ମ୍ୟାଜିକ୍ କରୁଛି କି ମ୍ୟାଜିକ୍ କରୁଛି କିଛି ନାଇଁ। ବର୍ତ୍ତମାନ କହିବା ରିହା ବର୍ତ୍ତମାନ ତାଙ୍କ ହାତରେ ଅଛି ନାହିଁ ଜାଣିଦେବ ବୋଲିକିରି। ବର୍ତ୍ତମାନ ଆଣ୍ଟ ଦେଖିବା କେତେ ବଳ କୁ ଦେଖିଲେ ତାହେଲେ ଚିନି ମଧ୍ୟ କେମିତି ଶରୀରକୁ ଦୁର୍ବଳ କରୁଛି ଦେଖିଲେ ତ। ବର୍ତ୍ତମାନ ପରୀକ୍ଷା କରିବା ଗୋବର, ଗୋବରଟା ଶରୀରକୁ ଶକ୍ତି ଦେଉଛି ନା ନାହିଁ ଧର ଆଣ୍ଟ କର ଦେଖିଲ ଦିଆ ଦେବା କି ଦେଖିବା ପରୀକ୍ଷା କରିବା। ଦିଆଦରେ ମଧ୍ୟ ଦାବିବା ଭାରି କଷ୍ଟ ହେଉଛି ଆଣ୍ଟ ଭାଇ, ତାହେଲେ ଗୋବରଟା ଆମକୁ କେତେ ଶକ୍ତି ଯୋଗାଉଛି ଠିକ ଅଛି। ପରୀକ୍ଷା କଲେ ଗୋବର ପରୀକ୍ଷା କଲେ ଚିନି ପରୀକ୍ଷା କଲେ ଲୁଣ ଆଉ ଟିକେ ପରୀକ୍ଷା କରିବା। ଏଟା ଯୋଉ ବର୍ତ୍ତମାନ ଗୁଣ୍ଡ ଲୁଣ ମାର୍କେଟ ବିକ୍ରି ହେଉଛି ଏଠି ଗୁଣ୍ଡ ଲୁଣ ଦେଖି ଖାଲି ଆଗକୁ ପରୀକ୍ଷା କରିଯାଉଛି ଦେଖୁଛ କେତେ ମତେ ବଳ ପ୍ରୟୋଗ କରୁଛି ଭାଇ। ଏବେ ଲୁଣ ଧରିବେ ସେ ଦେଖିବା ମତେ ବଳ ପ୍ରୟୋଗ ବିଶେଷ କରିବନି ପଡ଼ିବନି। ଲୁଣ ଏତେ ଶରୀର କାମ ଦୁର୍ବଳ କରୁଛି ଠିକ ଦେଖିବା ଥ୍ରୀ ୱାନ୍ ଟୁ ଥ୍ରୀ ଟୁ ଦେଖୁଛ ବିଶେଷ ବଳ ପ୍ରୟୋଗ ଟୁ ମିଛ ଦୁନିଆରେ ଗୋଟିଏ।